आम सहित आज भी जन खास अतिथि अच्छा तेरे आज जी अतिथि अच्छा से पेशारे तो निहत भाव पोस्टाल कम करु कथा कहे बॉडी कारण बॉडी वर्तमान से बॉडी बिल्डर कितु सब बड़ कथा हूँ जीवन एत सहज नाला और आज से जो सफलता पाई पचर बहुत किसी कहानी अच्छी सुनवा कारण जो मैंने पचर पड़ जाऊँगी मनरे आशा से हरा निहत भाव आज जी अतिथि रही रश्मि रंजन साहू तांकर कहानी निहाती भाव में साहय कर प्रकृत में जीवन में केमी आग को जाए हुए केमी सफलता पाई हुए एपाई जिते बाधा थे भी किसी जदि आप टैलेंट अच्छी आपश्रम कर तेज आपको कहीं भी अटकई पारे तो डेरी करानी रश्मि रंजन साहू आपको बहुत बहुत स्वागत अर्गस न्यूज को आगु तो फिट हवाक पड़ो कहीं आग को वर्ल्ड कंपिटिशन अच्छे डिसेम्बर मसरे थाइलैंड हबार अच्छे ए रिसेंटली तो एशिया खेलिक आसली फोर्थ पोजिशन हो आसली आसु आसु आम डिपार्टमेंट ऑल इंडिया पोस्टल गेम थी तादर भी चंपियन आम चंपियन डाकश्री अवार्ड पाई एवं तो चेष्टा चली वर्ल्ड पाई मेडल आने भी वर्ल्ड मेडल आ इंडिया प्रोफेशनल हिसाब से चलती आज लोग प्रोफेशनल न थी भी चलते मानने आजिका छुआ मैंने दी दिन चार दिन जिम जाए कह मोर बॉडी हो गला एक्चुअली एक्चुअली सिस्टम होना जिते पुराणा हम मसल मैच्योरिटी हम मत लगेगा 15 वर्ष लगेगा 15 वर्ष पर ही मोर एत अचीवमेंट आसला आजिका छुआ मैंने कौन आज जी कल बॉडी करदेवी आ मेडल माइंड जिते गोटे आथलेटिक थी फास्ट स्टार्टिंग स्कूल कॉलेज पाठ पढ़ु बहुत जैवलिंग डिस्कस शॉट पुट एंड सब मोर टे कला मुझे निज कला निजे जान पार नी से बड़े मत सालेपुर कलेज पढ़ुली प्लस टू मुझे जाणी नी जो बीजेपी कलेज पलि आसिक ग्राजुएसन कली से कि जानी आो भाई निजे कहले ना आई जिम टे जा बडी टे मेन्टेन कर आलसुआ टे ले होनी जिम जाओ जाओ था जेम जितेन्द्र कुमार जेना सार थे तुषार जिम्र से मोर स्ट्रक्चर देख कहले बडी बिल्डिंग करने कहले मुझे फास्ट टाइम बडी बिल्डिंग मत इंटरेस्टेड नाला तापरे खेलु खेलु खेलदेली आम गाँव हूँ सालेपुर कटक सालेपुर तेंतोल ग्राम पंचायत गाँ को जाए जाती ये कौन खाई केमती ना केमती कौन फास्ट फास्ट जान पार नाते जिते मोर खेल अचीवमेंट देखली मोर मीडिया फिडिया बाहर कि नाई रश्मिन साहू स्वर्ण पदक जीति फेडेरेसन कप्रे रश्मिन साहू जाऊँ एशिया वर्ल्ड बारंबार ये बाहर लोक गाँव रही जाणीगले ना यार किसी प्रतिभा मैंने गोटे पर गोटे सक्सेस आपको मिल चली अच्छा जो खाइबा कथा कहते जो जाऊँ जिम जाऊँ कि सब बॉडी फिटनेस बनाऊँ खाइबा के गुरुत्व दिखाई बहुत कष्ट मैंने ये आम बॉडी बिल्डिंग लाइन टा बहुत कॉस्टली गेम आउ बहुत मानने पैसा बहुत खर्च कहीं आम खाइबार बहुत डेडिकेशन ऑयल फूड नहीं जो कंपिटिशन आसीगले छे रईस रुटी सब छाड़िया पड़ो ऑयल फूड टोटल जीरो खाली बॉयल चिकन बॉयल एग बॉयल वेजिटेबल ग्रीन सलाद किसी तो कर पड़ो देश ना तो खासकर ओडिया लोक पुणी भात खाइबनी पुणी फास्ट फूड दुकान जाऊँ तो प्रिय निहाती भाव खाद्य सब थी कौन आखि बंद कर दिए इंटरेस्टेड आसेनि कहीं मोर उद्देश्य रहा मेडल उपरे जाए ना
बाहर इयरे बाहर कंट्री साइकोलॉजिकली सेतिके स्ट्रांग हो छै बहुत साइकोलॉजी स्ट्रांग करिया पडियो काहे कि ना खाया को चाहु तले भी खाइबनी मां भी मो खाद्य देखि बहुत बहुत मन दुख करे बात नहीं आती कहबे जे खाइ दे खाउ नि पिले मां सबुले चाहे जे छुआ बने जते खाइले भी कम खाउ छै हां कम खाउ छै एंती सब बळ भावंती आउ हम घरे में बापा को नाई तो जतरे मु वेजिटेरियन भी थिली फर्स्ट टाइम आउ जतरे हम प्रसन्न सर जी जने ओडिसा बॉडी एसोसिएशन से सर आ बाबुल सर आ सुमित्रा मैडम आ गुरु सर ए सब सर माने ओडिसा एसोसिएशन जे सर थांदी जतरे मु फर्स्ट फर्स्ट जतरे जाउ देली खेलिया पई आ नाई तू वेजिटेरियन तो काम न तू जाहले भी आंस टिके खा अच्छा आ दे मसल मांस खाइले मांस लागियो देहरे अच्छा जति पई बाध्य खाइली आउ एत चिकेन परिमाण में बढ़ीगला जे खाइबाटा अच्छा फास्ट फास्ट भारी कष्ट होला तापर चिकेन परिमाण खाइली तबे गोटे मोर सांगटा अच्छी मानने मो सान भाई जन हम जगन्नाथ कुंटिया सी मत बहुत मोटिवेशन दिए आउ बहुत एक्सपीरियंस तार मोर कम खेली किन बहुत एक्सपीरियंस अच्छा घरे जेहेतु आमे एमिति माने वर्तमान आमो सोसाइटी रे जति के आमे रहू छे ए सब लाइन रे बोध होय टिके सेते के पिला मानन को घर लोक स्कोप दियंतनी कारण घर लोक चाहंती पिलाटे पाठ पढु छे जति चाकरी करू भलो इनकम करू बिजनेस करू ए सब के दिगरे स्पेसिफिकली आमो सोसाइटी रो पेरेंट्स माने या चिंता करू बहुत चिंता करू जेता मु आमो घरे भी से चाहुतले किन मो पुओ के पाठ पढ़ चाकरी कर ये करूँ से जान नजे मो पुओर एत टैलेंट अच्छी अच्छा। मुझे टैलेंटा मुझे बजाय रखिली से बाधा भार समय को मुझे कंट्रोल कली घरे सपोर्ट कले ना तू खेलनी तू पाठ पढ़ आउ गोटे लोक सपोर्ट कहते मो बापा कह ना तू तोट किसी अच्छी किसी ना तू एत बाट आसिलु कहते तू खेले मुझे सपोर्ट करम घर एमती कहते चाकरी टे कर एत परिश्रम करनी एत परिश्रम कर हाथ गोड़ सब फाटी फुटी जा ब्लड मानने कष्ट रात पार नहीं सब बाधा विघ्न कष्ट सही कहल ना मुझे किसी टार्गेट पहुँचवार अच्छी आबार अच्छी जेहेतु मुझे आज दिन आज का आज का डेट्रे का डेट्रे मु मोर कि असुविधा हो जाए लोक मैंने तो कहे ना ओडिशा इंडिया किसी कर जिनसटा करापी ही चाहिए बहुत चेष्टा भी चल फर्स्ट टाइम जो एशिया जाइली टॉप 10 रही गली टॉप 5 रही एबिका टॉप 4 आसली आ वर्ल्ड भी टॉप 4 टॉप 5 रही आउ दीटा पांच आईटा पांच बहुत कष्ट कर केंद्र मेडल आशा करिया निहाते परे ओ इंटरनेशनल लेवल रे बॉडी बिल्डर रे एते नाम कमौचोते निश्चित भाव रे ओडिसा पई गर्वर कथा आपन को गां पई परिवार पई गर्वर कथा सेति के डेडिकेशन आपन को अछि सेति के सफलता अछि आमे मध्ये आशा करिवो भगवान निश्चित आपन से जो दीटी पाच अछि आमे भी माने खबर पडु तो जे रश्मि मेडल जितिले ए खबर ते निहाते रे पडु ए बॉडी रो भारत समय ए बॉडी जो बनै छि एते कष्ट करिकि कष्ट तो मु करि छि किंतु देढ़ लक्ष पब्लिक सपोर्ट में बढ़ी जाइए आ गवर्नमेंट भी किसी सहायता कर समस्त पैसा मो देह लगभग जगार बस जलखिया दुकान लाइफ स्टार्ट बहुत लाइफ रे बहुत स्ट्रगल मानने स्ट्रगल करवा मानने इम्पॉसिबल आते मो स्ट्रगल चली कहीं जिते ब जलिका दुकान आम थी बापा माँ बापा भाई को मुझे हेल्प करी से मुझे ट्यूशन भी करी पिला जिम ट्रेनिंग दूसरी तापर मैं जिम वर्कआउट भी करी ये सब करापर भगवान देह यही अर्गस चैनल हो हम यही मीडिया चैनल मध्यम मुझे एत बाट को आसी पाइली आई मीडिया चैनल मोदे बहुत उपरक ही उठे मानने ऋण भी सुझा मत कष्टर हो कहीं जिते बड़े फेडरेसन कप्रे गोल्ड मारिक आसली फास्ट टाइम ओडिशा रे के गोल्ड मारिली मु फास्ट टाइम मारिली गोल्ड रे माने ओडिशा रे 2016 रे फास्ट टाइम से ओडिशा आम चंपियन होता रनर्स अप होता इंडियन बॉडी बिल्डिंग फेडरेसन जा खेल फेडरेसन कप लुधियाना से मोर जणी यात्रा आरंभ होला माने मो विजय यात्रा आरंभ होला से फास्ट है 2016 आसिले बहुत मीडिया कह ये तो मेडालीस्ट पार्टी ये कौन ये दुकान में कौन करुट ये अर्गस चैनल जाए पहुँचते से ओटी वाला पहुँचते सब मीडिया वाला मत उठेले सरकार आखि आग को मो आणिले मोर मानने टैलेंटा को जिते बड़े मुझ फास्ट टाइम जीतली 2016 2016 मोर
ପଇସା ପତ୍ର କିଛି ନଥିଲା ଆମେ ତ ଯେତିକି ଯେହେତୁ ଆମେ ଏତେ ଷ୍ଟ୍ରଙ୍ଗ ନୁହଁ ଆମ ବ୍ୟାକଗ୍ରାଉଣ୍ଡ ବି ଏତେ ଷ୍ଟ୍ରଙ୍ଗ ନୁହଁ ତେବେ ଲୋକମାନେ ସାହାଯ୍ୟ କଲେ ଲୋକମାନଙ୍କ ସାହାଯ୍ୟ ସହାୟତାରେ ମୁଁ 2016 ଏସିଆ ଖେଳିଲି ଏସିଆ ଖେଳି ତା ଦେହରେ ଟପ୍ 10 ଭିତରେ ରହିଲି ବହୁତ କଷ୍ଟ ଲାଗିଲା ତାପରେ ଆସିଲି 2016 ସେଇ 2016 ଥାଇଲାଣ୍ଡ ଯାଇଥିଲି ୱାର୍ଲଡ ଖେଳିବାକୁ ସେଠି ବି ମୁଁ ଟପ୍ 10 ରହିଲି ଭାରି ମନ ଦୁଃଖ ହେଲା କଷ୍ଟ ହେଲା ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ କନେଷ୍ଟବଳ ଚାକିରିଟିଏ ଦେଲେ ତାପରେ କନେଷ୍ଟବଳ ଯାଇକି 2 ବର୍ଷ କଲି ଭାରି କଷ୍ଟ ଲାଗିଲା 7,000 ଟଙ୍କା ସାଲେରୀ ଆଉ ଯାହା ହେଲେ ବି ମେଡ଼ାଲ ମୋତେ ମାରିବାକୁ ପଡ଼ିବ ଯାହା ହେଲେ ପୋଜିସନ୍ ରହିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ ଲେବୁଲରେ ପୁଣି ମିଡ଼ିଆ ଚ୍ୟାନେଲ ଆସିକି ମୋତେ ପୁଣି ସହାୟତା କଲେ ଲୋକମାନେ ବହୁତ ସହାୟତା କଲେ ଗଭର୍ଣ୍ଣମେଣ୍ଟ ସହାୟତାରେ 2019 ଗଲି ଖେଳିବାକୁ 2018 ଯାଇଥିଲି ଖେଳିବାକୁ ଆଲୋଚନା କରିଥିଲେ ବହୁତ ରୋଚକ କାହାଣୀ ଥିଲା ତାଙ୍କର ସଂଘର୍ଷ ବି ଥିଲା ନିହାତି ଭାବରେ କିନ୍ତୁ ବୋମନରେ ଆଉ ଗୋଟେ ଟିକେ କ୍ୱେଶ୍ଚିନ୍ ଆସୁଛି କାରଣ ଆମେ ସଦାବେଳେ ଚିନ୍ମୟ ଦେଖୁଛେ ଯେ ଭାରତ ପାଇଁ ପଦକ ଜିତୁଛନ୍ତି କେଉଁମାନେ କେତେ ଖୁସି ଅଛନ୍ତି ଆପଣ ଜିତିଛନ୍ତି ସେତେବେଳେ କେମିତି ମାନେ ମନରେ ଆସିଥିଲା କାରଣ ବହୁତ ମାନେ ଯେତେବେଳେ ତିରଙ୍ଗା ପତ୍ର ଫାର୍ଷ୍ଟ ଟାଇମ୍ ମୋ କାନ୍ଧରେ ପଡ଼ିଲା 2019 ମୁଁ ଗୋଟେ ଭାବିପାରିଲିନି ନିଜେ କଣ୍ଟ୍ରୋଲ ବି କରିପାରିଲିନି ମୁଁ କହିଲି ଏ ପତାକା ପାଇଁ ମୁଁ ଖେଳୁଥିଲି ପତାକା କାନ୍ଧରେ ଆସି ପଡ଼ିଗଲା ମୁଁ ଏଇ ଦିନଟାକୁ ଅପେକ୍ଷା କରିଥିଲି କେବେ ସେ 4th 5th ହେଲେ ବି ସେଇଟା ମେଡ଼ାଲ ଉପରେ ଯାଉଛି କାହିଁକିନା ଗୋଟେ ଜିନିଷ କ'ଣ ମେରିଟ୍ ଲିଷ୍ଟ ଆସିଗଲ ଇଣ୍ଟରନ୍ୟାସନାଲ ଲେବୁଲରେ ସ୍ଥାନ ପାଇଗଲ ମେଡ଼ାଲ ତ କଥା ଦୂରର କଥା ମେଡ଼ାଲ ଆଜି ନହେଲେ କାଲି ଭଗବାନ ମୋତେ ଦେବେ ଯେତେ ପରିଶ୍ରମ କରିଛି ମାନେ ଆଜି ନହେଲେ କାଲି ଦେବେ କିନ୍ତୁ ଏ ବର୍ଷ ମୋର ଥିଲା ୱାନ୍ ସାଇଡ଼୍ ଥିଲା କିଛି ଜଜ୍ମାନଙ୍କୁ ନେଇକି ମାର୍କିଂ କରାଯାଏ ତାଙ୍କୁ କେଉଁଟା ଭଲ ଲାଗିଲା ତାଙ୍କୁ କେଉଁଟା ନ ଲାଗିଲା ଆମେ ତ ସେଇଟା କହିପାରିବାନି କିନ୍ତୁ ମୁଁ ଆହୁରି ମୋର କେଉଁଟା କମ୍ ରହୁଛି ମୁଁ ଆହୁରି ତାକୁ ଡେଭଲପ୍ କରିବି ଏଇ ୱାର୍ଲଡ଼ ପାଇଁ ଯେହେତୁ ଯଦି ସରକାର ମୋତେ ଯଦି ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଉ ସରକାର ଯଦି ମୋତେ କିଛି ସହାୟତା ସାହାଯ୍ୟ ଯଦି କରିବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ମୋର ରହୁଛି ତାହେଲେ ମୁଁ ୱାର୍ଲଡ଼ ପାଇଁ ସିଓର ମେଡ଼ାଲ ଦେବି ଏଇଟା ମୋର ଡେଫିନେଟଲି ବହୁତ କଷ୍ଟ କରିବି ଯେତେବେଳେ ରଶ୍ମି କହୁଥିଲେ କମଳାକାନ୍ତି ଯେ ପତାକା ଯେତେବେଳେ ତାଙ୍କ କାନ୍ଧରେ ପଡ଼ିଲା ନ୍ୟାସନାଲ ଫ୍ଲାଗ ସେତେବେଳେ କ'ଣ ଫିଲ୍ ହଉଥିବ ଆମେ ଶୁଣିକି ଆମ ଲୋମ ଟାଙ୍କୁରି ଉଠୁଛି ମୁଁ କଣ୍ଟ୍ରୋଲ କରିପାରେନି ସେ ଜିନିଷଟା ସେଇ ମୁମେଣ୍ଟଟାକୁ ପଛ କଥା ସବୁ ଭାବି ପକାଏ ମୁଁ କହିଲି ଏମିତି ଷ୍ଟ୍ରଗଲ କରି ଏଇ ପତାକା ପାଇଁ ଯେତେବେଳେ ମୁଁ ପତାକାଟା ଯେତେବେଳେ ଧୋଇଲି ମୁଁ ନିଜେ ଜାଣିପାରିଲିନି ମୁଁ ସତରେ କି ମିଛରେ ସେତେବେଳେ ସବୁ କଣ୍ଟ୍ରି ରିପ୍ରେଜେଣ୍ଟ କରିଥିଲେ ସେତେବେଳେ 20-30 ପାର୍ଟିସିପେଣ୍ଟ ଥିଲେ ତାଙ୍କୁ ବିଟ୍ କରିକି ଟପ୍ 5 ଆସିବା ଆମ ଇମ୍ପସିବଲ କାହିଁକିନା ପ୍ରି ଜଜିଂଟା ଥିଲା ସକାଳରେ ମର୍ଣ୍ଣିଂରେ ଆଉ ଫାଇନାଲ ଥିଲା 3 ବେଳକୁ ମାନେ ଆଫ୍ଟରନୁନରେ ମୁଁ ଭାବିନଥିଲି ଟପ୍ 10 ଆସିପାରିବି ଯେଉଁ ଟପ୍ 5 ଆସିପାରିବି ବୋଲି ମୁଁ ଭାବିଥିଲି ଟପ୍ 10 ଭିତରେ ଆସିପାରିବି କିନ୍ତୁ ମୋ ନିଜ ବଡିକୁ ନିଜେ କେବେ ଦେଖିପାରେନି ମୋ ବଡି ଏମିତି ମସଲ ଆସିଛି ବୋଲି ମୁଁ ତ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଯାଇଥିଲି କିନ୍ତୁ ମେଡ଼ାଲ ଆଶା କରିବା ପାଇଁ ଯାଇନଥିଲି କିନ୍ତୁ ବେଷ୍ଟ ପରଫର୍ମାନ୍ସ ଦେଇଥିଲି ସେଇଟା ଭଗବାନ ଉପରେ ଛାଡ଼ି ଦେଇଥିଲି କିନ୍ତୁ ଟିକେ ମାନ୍ୟତାରେ କଟିଗଲି ମେଡ଼ାଲରୁ ହାତ ଛଡ଼ା ହେଇଗଲା ଟପ୍ 10 ଆସିଲି ଟପ୍ 5 ପାଇଁ ଟପ୍ 4 ଆସିଗଲି ଟପ୍ 1 କୁ ନିଶ୍ଚିତ ଭାବରେ ଯିବେ ପୁରା ଇଣ୍ଟରନ୍ୟାସନାଲ ଆମେ ଟିକେ ପୂର୍ବରୁ ରଶ୍ମି କଥା ହଉଥିଲେ ଯେ କନେଷ୍ଟବଳରେ ଚାକିରି କରିଥିଲେ ବା କନେଷ୍ଟବଳ ଚାକିରି କରିଥିଲେ ଲାଇଫ କେତେ ଷ୍ଟ୍ରଗଲ ଥିଲା ତାପରେ କନେଷ୍ଟବଳ ଯେତେ ଚାକିରି କରିଥିଲେ ସେ ମ୍ୟାରେଜ କଲି ଆଉ ମ୍ୟାରେଜ କରିସାରିଲା ପରେ ତାପରେ ପିଲାଟି ହେଲା ତାପରେ ବହୁତ ସେ ସିଚୁଏସନରେ ଖେଳିବା ଇମ୍ପସିବଲ ଥିଲା ତଥାପି ମୁଁ ସେ ଷ୍ଟ୍ରଗଲ କରିକି ସେ ପ୍ରିନ୍ସିପଲରେ ବି ମୁଁ ଖେଳିବାକୁ ଯାଇଛି 2018 ମୁଁ ଯାଇ ଖେଳିଛି 2019 ମୁଁ ଆଉ ପାରିଲିନି ହାତ ଟେକିଦେଲି ପ୍ରଭୁ ତୁମେ ମୋତେ ବଞ୍ଚାଅ ଯାହା ହେଲେ ଯାହା କିଛି କର ଆଉ ଠାକୁରଙ୍କ ସହାୟତାରେ ଆଉ ଲୋକମାନଙ୍କ ସହାୟତା ବହୁତ ଲୋକ ମୋତେ ହେଲ୍ପ କରିଛନ୍ତି ଆଉ ଏବେ ବି ଯାଏ ଏବେ ଯେଉଁ 2019 ସେତେବେଳେ ମେଡ଼ାଲ ପାଇକି ଆସିଲି 4th 5th ୱାର୍ଲଡ଼ ଏସିଆରେ ରହିଲି ତ ପୋଷ୍ଟାଲ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଥିଲା ଆଉ ଗୋଟେ ଇନକମ୍ ଟ୍ୟାକ୍ସ ବାହାରିଥିଲା 2 ମୁଁ ପକେଇଛି କିନ୍ତୁ ପୋଷ୍ଟାଲ ଯେତେବେଳେ ଆସିଲା ସକ୍ରିୟ ହେଇକି ଡିପାର୍ଟମେଣ୍ଟ ଯେତେବେଳେ ଆସିଲି ଆଉ ଜାକି ସାର୍ ବହୁତ ହେଲ୍ପ କଲେ ଆମର ଯେ ଜାକି ସାର୍ ଅଛନ୍ତି ଆଜି ଜାକି ଡାଇରେକ୍ଟର ସାର୍ ସ୍ପୋର୍ଟସର ବହୁତ କ୍ଷେତ୍ରରେ ମୋତେ ହେଲ୍ପ କରନ୍ତି ଯଦି ମୋର ପରମିସନ ଲେଟରଟା ଆସିଲା ଖେଳିବା ପାଇଁ ରଶ୍ମି ତୁମେ ଯାଅ ଖେଳିବା ପାଇଁ ମେଡ଼ାଲ ମାରିକି ଆସ ସବୁ କ୍ଷେତ୍ରରେ ଜାକି ସାର୍ ହେଲ୍ପ କରୁଛନ୍ତି କିନ୍ତୁ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ହିସାବରେ ଯେମିତି ଖେଳିବା କଥା ଯେତିକି ସାଲେରୀ ପାଇବା କଥା ସେ ସାଲେରୀ ଏ ସାଲେରୀ ଟିକେ ଅଧିକା ରହୁଛି କିନ୍ତୁ ଡ୍ୟୁଟି ବି କରିବାକୁ ପଡ଼ୁଛି ଆଚ୍ଛା ପୋଷ୍ଟମ୍ୟାନ କାମ ମଧ୍ୟ କରନ୍ତି କେମିତି ମ୍ୟାନେଜ କରନ୍ତି ଏତେ ସେଇଟା ବହୁତ କଷ୍ଟ ଡ୍ୟୁଟି ଆଡ଼େ କରିବା ଇଆଡ଼େ ୱାର୍କଆଉଟ କରିବା ଡ୍ୟୁଟି କରିବା ୱାର୍କଆଉଟ କରିବା ଘର କଥା ବୁଝିବା ଫ୍ୟାମିଲି ଅଛି ଆଉ ପିଲାଟା କଥା ବୁଝିବା ଫେଣେ ବାପା ମାଆଙ୍କ କଥା ବୁଝିବା ଆଉ ବହୁତ ତାପରେ ସେଠି ଫେଣେ ଦୂରରେ ଥିଲି ଫେଣେ
ଝାରସୁଗୁଡ଼ା ବ୍ରଜରାଜନଗରରେ ଥିଲି। ମୁଁ ବହୁତ ରିକ୍ୱେଷ୍ଟ କରିକି ପି ସି ପି ଏମ୍ ଯୋଗୁଁ ଲେଟର୍ ଲେଖିଥିଲି, ସାର୍ ମୋତେ ଟିକେ ହେଲ୍ପ କରନ୍ତୁ, କାହିଁକିନା ମୋ ଦେହ ବି ଖରାପ ରହୁଛି, ମୁଁ ପ୍ରାକ୍ଟିସ୍ ବି ଠିକ୍ରେ କରିପାରୁନି, ଜିମ୍ର ଇକ୍ୱିପମେଣ୍ଟ ବି ଭଲ ଭଲ ବି ଏଠି ନାହିଁ, ଆଉ ବାପା ମାଆଙ୍କ ଦେହ ବି ବହୁତ ସିରିୟସ୍, ତାଙ୍କ ଦେହ ବି ଏଠି ଭଲ ରହୁନି, ଆଉ ଯାହା ଯେହେତୁ ମୁଁ ଯେମିତି ହେଲେ ବାପା ମାଆଙ୍କ ପାଖରେ ରହିବାକୁ ପଡ଼ିବ, ଆଉ ଆପଣ ଟିକେ ମୋତେ ହେଲ୍ପ କରନ୍ତୁ, ମୁଁ ମେଡ଼ାଲ୍ ବି ଦେବି, ପୋଷ୍ଟାଲ୍ ଡିପାର୍ଟମେଣ୍ଟଙ୍କ ନାଁ ରଖିବି, ଆଉ ଡ୍ୟୁଟି ବି କରିବି, ଆପଣ ଟିକେ ସହଯୋଗ କରନ୍ତୁ। ଆଚ୍ଛା, ଯେହେତୁ ଭଗବାନଙ୍କ ଦେହରୁ ମୋ ଡାକ ଶୁଣିଲେ, ସାର୍ ସି ପି ଏମ୍ ସାର୍ ଡାକ ଶୁଣିଲେ, ଜାକି ସାର୍ ମୋ କଥା ଟିକେ ଶୁଣିଲେ କି ଭଗବାନଙ୍କ ଦେହରୁ ମୁଁ ଏଠି ଏପଟକୁ ଆସି ପହଞ୍ଚିପାରିଲି, ଆଉ ମାନସ ସାର୍ ବି ମୋତେ, ଆମ ଯେ କାଟ ସାର୍ ଯିଏ ଅଛନ୍ତି, ମାନସ ସାର୍ ମୋତେ ବହୁତ କ୍ଷେତ୍ରରେ ମୋତେ ହେଲ୍ପ କରିଛନ୍ତି, ଆଉ ଜଗନ୍ନାଥ ଗୁଟିଆରେ ମୁଁ ଯେ ସ୍ମଲ୍ ବ୍ରଦର ଯେଉଁ କହୁଥିଲି, ସିଏ ମୋତେ ସବୁବେଳେ ପାଇଁ ମୋଟିଭେଟ୍ କରେ, ଭାଇ ଖେଳ, ଯେମିତି ହେଲେ ମେଡ଼ାଲ୍ ଦିଅ, ଭାଇ ଖେଳ, ତମେ ଖେଳ ଛାଡ଼ନି। ସେଥିପାଇଁ ଆଜି ଆପଣଙ୍କୁ ବହୁତ ଜଣ ଦେଖୁଥିବେ, ଆଜ୍ଞା, ଆପଣଙ୍କ ନିହାତି ଭାବରେ ଆପଣ ପରିଶ୍ରମ ବୋଧ ସେମାନେ କରି ନ ପାରନ୍ତି, କିନ୍ତୁ ହେଲେ ବି ଆପଣଙ୍କୁ ଶୁଣିବା ନିହାତି ସେମାନେ ଦରକାର ଯେ ପ୍ରକୃତରେ କେତେ ସମୟ ପରିଶ୍ରମ କରିବା ଦରକାର, ଆଉ କ'ଣ କରିବା ଦରକାର, ଖାଲି ମାନେ ଅଳ୍ପ ସମୟରେ ଯେଉଁ ସଫଳତା ପାଇଁ ସବୁ ନୂଆ ପିଲା ଭାବୁଛନ୍ତି, ଟିକେ ତାଙ୍କୁ ଟିକେ କୁହନ୍ତୁ ଆଜି ଯେ ପ୍ରକୃତରେ କ'ଣ କରିବା ଦରକାର। ଡେଟ୍ରେ ଏଇ ଯେଉଁ ଆମର ଯେକୌଣସି ଖେଳ ହଉ, ଆମ ବଡି ବିଲ୍ଡିଂକୁ ଛାଡ଼ିଦେଲେ ଆଉ ଯେକୌଣସି ଖେଳ ହଉ, ଯିଏ ବି ଗୋଟେ ଆଚିଭମେଣ୍ଟ ଦେଉଛି ତା ବ୍ୟାକ୍ଗ୍ରାଉଣ୍ଡ ଦେଖିବାକୁ ଚାହିଁବାକୁ ପଡ଼ିବ। ସେ ଆଚିଭମେଣ୍ଟ ଖାଲି ମେଡ଼ାଲ ମାରିବା ପାଇଁ ଯେତିକି କଷ୍ଟ ସେ କରୁଛି, ଲୋକମାନେ କହୁଛନ୍ତି ସେ 3 କୋଟି ପାଇଗଲା, 4 କୋଟି ପାଇଗଲା, 10 କୋଟି ପାଇଗଲା, କିନ୍ତୁ ସେ ଆଚିଭମେଣ୍ଟର ପଇସାର ସେଠି ମୂଲ୍ୟ କିଛି ନାହିଁ, କାହିଁକିନା ଗୋଟିଏ ଡେରେ ଆପଣଙ୍କର 1500, 1500, 2000, 4000 ଏମିତି ଗୋଟେ ଗୋଟେ ଆଥଲେଟିକ୍ ଖର୍ଚ୍ଚ କରୁଛନ୍ତି, ଖାଲି ଆମ ବଡ଼ି ବିଲ୍ଡିଂ କଥା କହୁନି, ବହୁତ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ଯେ ଜାଭେଲିନ୍ ଥ୍ରୋରେ ଯିଏ ଆମେ ପାଉଛି ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ପାଇଲା, ଏବେ ସବୁ ଭାରତ ପାଇଁ ପଦକ କେତେ ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ସବୁ ଖେଳ ପ୍ରତି ପ୍ରାଧାନ୍ୟ ଦେଲେ ଆମ ଭାରତ କେତେ ଉପରେ ଉଠିବ, ସେଇଟା ଭାରତ ହଉ ଓଡ଼ିଶା ହଉ ବହୁତ କିଛି ନାଁ ରଖିବ, ଖାଲି 2-3 ଖେଳ ପ୍ରତି ଧ୍ୟାନ ଦେବାଟା ଠିକ୍ ନୁହଁ ମୋ ମତରେ, କିନ୍ତୁ ସବୁ ଖେଳ ପ୍ରତି ଧ୍ୟାନ ଦେଲେ ତାହେଲେ ମେଡ଼ାଲ ମାନେ ବହୁତ କିଛି, ଓଡ଼ିଶାର ବହୁତ କିଛି ନାଁ ହେବ, ଭାରତର ବି ବହୁତ କିଛି ନାଁ ହେବ, ଆଉ ନୂଆ ଜେନେରେସନ, ନୂଆ ଜେନେରେସନ ଯେଉଁ ପିଲା ଆସୁଛନ୍ତି, କହୁଛନ୍ତି ମୁଁ ଆଜିକା ଡେଟ୍ରେ ଆଜି ଆସିବି, କାଲିକୁ ମୋ ବଡି କରିଦେବି, ମେଡ଼ାଲ ପାଇଯିବି, ଜବରଦସ୍ତିଆ ବଡି କେବେ ହୁଏନି। ଖାସ କରି କୁହନ୍ତି ଯେ ମାନେ ପ୍ରୋଟିନ୍ ପାଉଡ଼ର ଖାଇଦେଲେ ଖାଇଦେଲେ, ଏସବୁ ଯେଉଁ କଥା ଆସେ ପ୍ରକୃତରେ ଏଇଟା ସତ? ପ୍ରୋଟିନ୍ ପାଉଡ଼ର କେତେବେଳେ ଦରକାର ହୁଏ ନା, ଯେତେବେଳେ ମସଲ ମ୍ୟାଚ୍ୟୁର୍ଡ ହେଇସାରିଲା ପରେ ପ୍ରୋଟିନ୍ ପାଉଡ଼ର ଦରକାର, ଷ୍ଟାର୍ଟିଂରୁ ପ୍ରୋଟିନ୍ ପାଉଡ଼ରଟା ଭଲ ନୁହଁ, ଯେହେତୁ ଆମର ବଡିରେ ବଡି ଜାଣିବା ଦରକାର, ମୁଁ ଜିମ୍ ଗଲିରା ନାହିଁ, ଜିମ୍ ଆସିଲି ମୋ ବଡି କେମିତି ଅଛି କେମିତି ନାହିଁ, କେଉଁ ଅଙ୍ଗ ପ୍ରତ୍ୟଙ୍ଗ କେମିତି କାମ କରିବା, ଜିମ୍ ଯିବାଟା ମାନେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଜିକା ଡେଟ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜିମ୍ 2 ଘଣ୍ଟା ମାନେ 45 ମିନିଟ୍ସ ୱାର୍କଆଉଟ୍ କରିବାଟା ନିହାତି ଦରକାର ନର୍ମାଲ ଲୋକମାନଙ୍କ ପାଇଁ, ପ୍ରଫେସନାଲ୍ ହେଲେ ତ ଦୁସରା କଥା, କିନ୍ତୁ ଜିମ୍ ଯାଇକି ନିଜ ଝାଳ ବାହାର କରିବା, ନିଜ ପରିଶ୍ରମ କରିବା, ସେଇଟା ହେଉଛି ନର୍ମାଲ ଲୋକମାନଙ୍କ ପାଇଁ। ପ୍ରଫେସନାଲ୍ ହେବାକୁ ହେଲେ ଜିମ୍ଟାକୁ ଆପଣ ପ୍ରଫେସନାଲ୍ ଦେଖିବାକୁ ପଡ଼ିବ, ସକାଳେ 3 ଘଣ୍ଟା ସନ୍ଧ୍ୟାବେଳେ 3 ଘଣ୍ଟା କରିବାକୁ ପଡ଼ିବ, ୱାର୍କଆଉଟ୍ ନକଲେ ଆପଣଙ୍କର ଯେକୌଣସି ଖେଳ ହଉ, ବଡି ବିଲ୍ଡିଂ ହଉ, ୱେଟ୍ ଲିଫ୍ଟିଂ ହଉ, ପାୱାର ଲିଫ୍ଟିଂ ହଉ, ସବୁ ଜିମ୍ରେ ହିଁ ସବୁ କିଛି, ଜିମ୍ ହିଁ ତୁମକୁ ଷ୍ଟ୍ରଙ୍ଗ୍ କରାଏ ବଡି। ଆପଣ କହିଲେ ପ୍ରୋଟିନ୍ ପାଉଡ଼ର, ପ୍ରୋଟିନ୍ ପାଉଡ଼ର କେତେବେଳେ ନିଆଯାଏ, ଗୋଟେ ଜିମ୍ ଆସିଲା 3-4 ବର୍ଷ କଣ୍ଟିନ୍ୟୁ ଜିମ୍ କଲା, 2 ବର୍ଷ ମସଲ ମ୍ୟାଚ୍ୟୁରିଟି ହେଲା, ମସଲ ଖାଦ୍ୟ ଖୋଜିବ, ଯେତେବେଳେ ସିଏ ଯେତେବେଳେ ଖାଦ୍ୟ ଖୋଜିବ, ଡାକିବ ଖାଦ୍ୟ ଖୋଜିବ, ସେତେବେଳେ ସେ ସମୟରେ ଖାଦ୍ୟଟା ଖାଇଲେ ବଡିରେ ଡିଜର୍ଭ କରେ, ମାନେ ଶୀଘ୍ର ଶୀଘ୍ର ମେଲ୍ଟ ହେଇଯାଏ, ଚିକେନ୍ ବି ମେଲ୍ଟ ହେଇଯିବ। ପ୍ରୋଟିନ୍ଟା ପାଉଡ଼ରଟା ଖାଇବା କ'ଣ ନା କାରଣ ହେଉଛି, ଆପଣ ଚିକେନ୍ଟା ଖାଇଲେ 24 ଘଣ୍ଟା ଲାଗେ ମେଲ୍ଟ ହେବା ପାଇଁ, ଦେହରେ ଅବଜର୍ଭ କରିବା ପାଇଁ, କିନ୍ତୁ ପ୍ରୋଟିନ୍ଟା ସାଙ୍ଗେ ସାଙ୍ଗେ ମେଲ୍ଟ ହୁଏ ବଡିରେ ଲାଗେ। ଆଚ୍ଛା, ସାଙ୍ଗେ ସାଙ୍ଗେଟା ବଡିରେ ଗୋଟେ ସ୍କୁପ୍ ଖାଇବା ଦରକାର, ମୁଁ କହୁନି ଯେ 4 ସ୍କୁପ୍ 5 ସ୍କୁପ୍ ଖାଇବା ପାଇଁ, କାରଣ ଯେଉଁ ରେଟ୍ରେ ପରିଶ୍ରମଟା କରିଥିବ ନା ବଡିଟା, ପ୍ରୋଟିନ୍ଟା ପିଇଲେ ରିକଭରି ହେବ ମସଲ, ସେଥିପାଇଁ ତ ପ୍ରୋଟିନ୍ ସପ୍ଲିମେଣ୍ଟରେ ଗଭର୍ଣ୍ଣମେଣ୍ଟ ଖୋଲିଛି ନା, ନହେଲେ ତ ପ୍ରୋଟିନ୍ ସପ୍ଲିମେଣ୍ଟ କାହିଁ ଖୋଲନ୍ତି, ମସଲ ରିକଭରି ନହେଲେ ହେବନି। ହଁ, ଆପଣ ଯେତେବେଳେ ଯାଆନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବା ପାଇଁ, ଅନ୍ୟ ପ୍ଲେୟର୍ସ ମାନେ ବି ଆସିଥିବେ, କଣ୍ଟେଷ୍ଟେଣ୍ଟ ମାନେ ତାଙ୍କୁ ଦେଖୁଥିବେ, ତାଙ୍କ ବଡି ବାଇସେପ୍ ଏଗୁଡ଼ା ସବୁ ଦେଖିକି କେବେ ଭାବିଛନ୍ତି ଯେ ଏମାନଙ୍କ ଆଗରେ କାଳେ ମୁଁ କମି ପଡ଼ିଯିବି କି? ମୁଁ ସେ ଆଜିକା ଡେଟ୍ରେ ମୁଁ ସେମାନଙ୍କ ସାଇଡ଼୍ରେ କିଏ ଠିଆ ହେଲା, କି ଲେଫ୍ଟ ସାଇଡ଼୍ରେ କିଏ ଠିଆ ହେଲା, କି ରାଇଟ୍ ସାଇଡ଼୍ରେ କିଏ ଠିଆ ହେଲା, ମୁଁ କାହାକୁ ଅନାଏନି, ମୋ ନିଜର ବେଷ୍ଟ ନିଜେ ଦିଏ, କେମିତି ମୁଁ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ କିନ୍ତୁ ଗୋଟେ ପଦକ ନେଇକି ଯିବି, କି ମେରିଟ୍ ସାର୍ଟିଫିକେଟ୍ ନେଇକି ଯିବି, କିଛିଟା ତ ନେଇକି ଯିବି ଆଉ।
आ पतगा पई मु सेति माइंड रे रखे मु केनी पतगा पई खेली छी। रश्मि हम पकर बहुत कम समय अछि, हमें टिक्के खाली बाइसेप देखिया पई चाहे बुझे तो पखरे अछि। पंदर वर्षर परीक्षा एत परीक्षा कह क्षमा करेंगे परिश्रम तापर जाएंगे सफलता जमा सहजे आसेनि, बहुत परिश्रम दरकार जीवन भी सेतिक संघर्षमय। बिल्कुल कमलाकांत, आशा करुच्छे जो पिला माने ए दिगरे क्यारियर करने चाहूबे रश्मि खूब टीप्स आज दौले जे केमी आगक जापर। बहुत बहुत धन्यवाद आपंकर मूल्यवान समय आम पाखे दे सत्य सकाल अतिथि हेले, आशा करुच्छू दर्शक मैंने बहुत किसी आज जानवापे। तेज कमलाकांत आज तो समय सरी सत्य सकाल को ये रखु। नमस्कार।